ओम नमः भगवते श्री पुरुषोत्तमाय बागार्थं विवसंबृक्तो बागार्थं प्रतिपत्तये जगतः पितरौ वन्दे पार्वती परमेश्वरौ पार्वती परमेश्वरौ। दिव्यात्मन दक्षंकर यज्ञस्थल आउ से यज्ञस्थल भितरे सतींकर भावना दक्ष शुक्र मम देही ये दर्प दम्भ अहंकार भितरे विजड़ित होता मो पिता दक्षंकर शुक्र मो देहरे प्रवाहित होता हेतु ये जीवन आ रखिबे नी बोली स्थिर निश्चल हो गले किए ना मा अग्निस्वरूपा सती। भगवान नारायण पाखे मन को निवेश कले मनन शक्ति भितरे नारायण पाखे रहिला कल्प कल्पांतर मन मन संयम व्रती है सती से दिन नारायण को डाकिक जनइले प्रभु हे अकृतकर्ता अमृतमंता अदृष्टद्रष्टा असरण शरण हे अघटन घटन पटीयसी सर्वकारण कारण हे जगदीश्वर हे जगदाधार हे आनंद कंद हे सच्चिदानंद हे चिन्मय घन परम पुरुष आपणकर चरणार बिंद तले शतकोटि प्रणाम ज्ञापन पूर्वक ये सती आज आपणकर चरणार बिंद तले एति कामना करुची एति जिज्ञासा करुची एति मागि नौची जन्म जन्मांतर कल्प कल्पांतर जदि मो जीवन रे पति बोली कही आसती तेबे सेई भगवान शंकर ही मोर पति रूप से विराजित हुंतु सदा सर्वदा मु तांकरी पादपद्म रे व्रती रही तांकरी सेवारे निजक नियोजित करी थाए जगत कहू था हे शंभु शिव हे महेश्वर विभु हे वाराणसी प्रभु हे मृत्युंजय हे हिमाद्री तनैया प्राणेश हे शंकर हे कैलास गिरीश हे पशुपते हे शेषभूषा द्रुते हे नंदीश्वर वाहनांचित गते हे देव देवेश्वर ये सबु भितरे मु तांकरी चरणार बिंद तले दासीटीए हे तांकरी स्त्री भावरे तांकरी पत्नी भावरे तांकरी सहधर्मिणी भावरे तांकरी अर्धांगिनी भावरे मु सदा सर्वदा पूजिता होता है जगत वंदना करिकरी कहू था कर्पूर गौरंग करुणावतारम संसार सारं भुजगेन्द्र हारम सदा वसंतम हृदयार बिंदे भवं भवानी सहितं नमामि भवं भवानी सहितं नमामि। यही कथा मागि नै माँ भवानी माँ सती से दिन हिंगुल वस्त्र पीत बसन हलदिया लुगा अग्निंकर स्वरूप माँ निजे उत्तर दिग को मुख करी अग्नि कोणरे बसी कृत समाना बनिदौजितासना सुदानमुत्थाप्य चनाभिचक्रत जिहाश्वति दक्ष रुख्यामनश्विनी दधार गात्रेष्व नीलाग्निधारणम् ददर्श ददर्श देहो हतकलमस सती सद्य प्रजाज्वाला समाधि जग्निना। अग्नि अग्निर स्वरूप ये शरीर मध्य अग्नि अच्छी ये शरीर मध्य आज भी पाचक तत्व आम पाकस्थली भितर इमित भाव लुकायत सत्ता अग्नि अच्छी जहाँ आज आम खाद्य को हजम करिबारे सहायता प्रदान कर से दिन भी आम पुराण प्रमाण करिकरी कहिछि सेई नाभिचक्ररु अग्नि की उत्थापन करई जठराग्नि को उत्थापन करई माँ सती सेई अग्निकोण रे बसी निजर शरीर को अग्नि साहाज्य रे भस्मीभूत करिकरी अग्नि स्वरूपार ऊपर उभा हेले आउ से अग्निर जो प्रचंड तेज बाहरला से प्रचंड तेज ये भृगु बाबाजी द्वारा करा जाइथिबा यज्ञ कुंडर अग्नि तेज ठारु आहुरी शतगुणित भाव सहस्र गुणित भाव प्रज्वलित हाक लगला से अग्निर तेज पाखे बसवार सामर्थ्य कह नथिला
ଏତେ ବଡ଼ ଲିହାନ ଅଗ୍ନିତେଜ, ଯେଉଁ ଅଗ୍ନିତେଜ ସମଗ୍ର ବିଶ୍ୱକୁ ହୁଏତ ପ୍ରକମ୍ପିତ କଲା, ଆଉ ସେଇ ପ୍ରକମ୍ପିତ ବିଶ୍ୱର ବାର୍ତ୍ତାକୁ ନେଇ ତିନିପୁରର ସାମ୍ବାଦିକ ଦେବଜ୍ୟୋତି ନାରଦ ଭଗବାନ ଶଙ୍କରଙ୍କ ଆଗରେ ନାରାୟଣ ନାରାୟଣ ନାମକୁ ଗାନ କରିକି ଆସିକରି କହିଲେ, ହେ ଭଗବାନ, ବିଶ୍ୱରେ ପ୍ରଳୟ ହେବାକୁ ବସିଲାଣି, ପ୍ରଳୟ ହେବାକୁ ବସିଲାଣି, ଆପଣ ସ୍ଥିତପ୍ରଜ୍ଞ। ଶଙ୍କର ଭଗବାନ କହିଲେ, କ'ଣ ହେଇଛି ନା, ସତୀଙ୍କର ସ୍ୱରୂପ ହୁଏତ ଅଗ୍ନି ସ୍ୱରୂପା ମା ହିଙ୍ଗୁଳା ହେଇସାରିଲେଣି, ହିଙ୍ଗୁଳ ହେଇସାରିଲେଣି, କ'ଣ କରିବେ। କ୍ରୋଧ ଜର୍ଜରିତ ହେଲେ ଶଙ୍କର ଭଗବାନ, ଅଙ୍ଗ ଅଙ୍ଗରେ କ୍ରୋଧ ବାହାରିଲା, ଆଉ ସେଇ କ୍ରୋଧର ସ୍ୱରୂପରେ ଗୋଟାଏ ଲୋମକୂପ, ସେଇଥିରୁ ସୃଷ୍ଟି ହେଲା ଗୋଟାଏ ଶିବଗଣ, ଯାହାର ନାଁ ଦେଲେ ବିରୂପାକ୍ଷ। ସିଧା ଦୌଡ଼ିଲା ସେ ଯଜ୍ଞସ୍ଥଳକୁ, ନଷ୍ଟଭ୍ରଷ୍ଟ କରିଦେଲା ଯଜ୍ଞସ୍ଥାନ, ଯଜ୍ଞସ୍ଥାନ ନଷ୍ଟଭ୍ରଷ୍ଟ କଲା, ଯଜ୍ଞରେ ଋତୁଜମାନଙ୍କୁ ଟେକିକିରି ଫୋପାଡ଼ିଲା ଏପଟ ସେପଟ, ଦକ୍ଷଙ୍କର ମସ୍ତକ କାଟିଦେଲା, ହାହାକାର ଖେଳିଗଲା। ଯେଉଁଠି ବିଶାଳ ଆୟୋଜନ ହେଇଥିଲା, ଯେଉଁଠି ହୁଏତ ଉତ୍ସବର ମାହୋଲ ବସିଥିଲା, ସେ ଉତ୍ସବ ମାହୋଲ ଭିତରେ ହାହାକାର ଶବ୍ଦ ଶୁଭିଲା, ଆଉ ଏପଟରେ ନିଜ ଡମ୍ବରୁ ବଜେଇ ଭଗବାନ ଶଙ୍କର ଇଏ ସୃଷ୍ଟି ଉଦ୍ଦେଶ୍ୟରେ ତାଣ୍ଡବ ରଚିଲେ। ସୃଷ୍ଟିରେ ଯେତେବେଳେ ପ୍ରଭୁଙ୍କର ଶଙ୍କରଙ୍କର ତାଣ୍ଡବ ଆରମ୍ଭ ହେଲା, ସୃଷ୍ଟି ଟଳମଳ ହେଲା, ଟଳମଳ ହେଲା ସୃଷ୍ଟି। ଶାନ୍ତ କରିବାକୁ ପ୍ରଭୁଙ୍କୁ ଶାନ୍ତ କରିବାକୁ ପଡ଼ିବ, ଆଉ ଶାନ୍ତ କରିବାକୁ ପ୍ରଭୁ ଆସିଲା ବେଳେ ଯେତେବେଳେ ଯଜ୍ଞସ୍ଥଳ ପାଖରେ ପହଞ୍ଚୁଛନ୍ତି, ତାଣ୍ଡବ ନୃତ୍ୟ, ସେ ତାଣ୍ଡବ ନୃତ୍ୟରେ ସିନା ପୃଥିବୀ ଟଳମଳ ହେଲା, କିନ୍ତୁ ଇଏ ଜଗତବାସୀ ଗୋଟେ ବିରାଟ ଜିନିଷ ପାଇଲେ, ଗୋଟେ ବିରାଟ ଜିନିଷ ପାଇଲେ। ଯେଉଁ ପାଣିନି ବ୍ୟାକରଣ ଲେଖିଲେ, ସେ ବ୍ୟାକରଣ କେମିତି ଲେଖିଲେ ନା, ନୃତାବସାନେ ନଟରାଜ ରାଜ ନିନାଦ ଢକ୍କା ନବପଞ୍ଚବାର ଉର୍ଦ୍ଧୃତ୍ୱ କାମା ସନକାଦି ସିଦ୍ଧ ନେତଦ ବିମର୍ଶ ଶିବସୂତ୍ର ଜାଲ। ଏଇ ଯେଉଁ ତାଣ୍ଡବ ବେଳେ ହୁଏତ ଏଇ ତାଣ୍ଡବର ଶବ୍ଦକୁ ଉଦ୍ଘୋଷଣ କରି କରି ଶିବସୂତ୍ର ଜାଲ ନେଇକରି ତାରିଣୀ ଲେଖିଲେ, ପାଣିନୀ ଲେଖିଲେ ବ୍ୟାକରଣ, ଆଉ ସେଇ ବ୍ୟାକରଣକୁ ପଠନ କରି ଆମେ ଶବ୍ଦର ଶୁଦ୍ଧତା ଜାଣିଲେ, ଯୁକ୍ତାକ୍ଷର ଶିଖିଲେ। ଇଏ ହେଉଛି ଶିବତାଣ୍ଡବର ମହତ୍ତ୍ଵ। ପ୍ରଭୁ ରାଗରେ ନାଚିଲେ ବି ମଙ୍ଗଳ, ପ୍ରଭୁ ଶାନ୍ତ ସ୍ତମେଶ୍ୱର ହେଲେ ବି ମଙ୍ଗଳ, ଇଏ ସକଳ ଅମଙ୍ଗଳ ଭିତରେ ମଙ୍ଗଳ ନିଦା ମଙ୍ଗଳକୁ ଉତ୍ଥାପନ କରିପାରୁଥିବା ଦିଅ। ସେଇଥିପାଇଁ ବାରମ୍ବାର ଆମେ କହି ଆସୁଛୁ, ଇଏ ସର୍ବ ଅମଙ୍ଗଳରେ ମଙ୍ଗଳମୟ ଭଗବାନ ଶଙ୍କର। ଆଉ ଇଏ ପ୍ରଭୁଙ୍କର ଯେଉଁ ତାଣ୍ଡବ ନୃତ୍ୟକୁ ଦେଖି ଅନନ୍ୟପାୟ ହୋଇ ସେଦିନ ମନୁନନ୍ଦିନୀ ପ୍ରସୂତି ଅର୍ଘ୍ୟ ଥାଳି ଧରି ବ୍ରହ୍ମାଙ୍କର ନିର୍ଦ୍ଦେଶରେ, ନାରଦଙ୍କର ନିର୍ଦ୍ଦେଶରେ ଆସିକରି ଛିଡ଼ା ହେଲେ, ଡାକିଲେ, ସୌବର୍ଣ୍ଣେ ନବରତ୍ନ ଖଣ୍ଡ ଖଚିତେ ପାତ୍ରେ ଘୃତଂ ପାୟସ ଭକ୍ଷଂ ପଞ୍ଚବିଧ ପୟୋଦଧିଯୁତ ରମ୍ଭା ଫଳ ପାନକଂ ସାକା ନାମଯୁକ୍ତ ଜଳ ରୁଚିକର କର୍ପୂର ଖଣ୍ଡଜ୍ୱଳ ତାମ୍ବୁଳ ମନସା ମୟା ବିରଚିତ ଭକ୍ତ୍ୟାଂ ପ୍ରଭୋ ସ୍ୱକର ଭକ୍ତ୍ୟାଂ ପ୍ରଭୋ ସ୍ୱକର। ଯେଉଁକି ଯେମିତି ଅର୍ଘ୍ୟ ବନ୍ଦାପନା କରାଯାଏ ମାତୃଜ୍ଞାନରେ, ମା ଅବଲମ୍ବନରେ, ମାତୃତ୍ୱର ଅବଲମ୍ବନରେ ପ୍ରଭୁଙ୍କ ପାଖରେ ଛିଡ଼ା ହେଇକିରି, ସୌବର୍ଣ୍ଣେ ନବରତ୍ନ ଖଣ୍ଡ ଖଚିତେ ପାତ୍ରେ ଘୃତଂ ପାୟସ ଭକ୍ଷ ପଞ୍ଚବିଧ ପୟୋଦଧିଯୁତ ରମ୍ଭା ଫଳ ପାନକମ୍ ପଣା ଶର୍କରା ପ୍ରଭୁଙ୍କର ଉଦ୍ଦେଶ୍ୟରେ ସମର୍ପଣ ଦେଇ ତାମ୍ବୁଳ, ଏ ଉତ୍କଳୀୟ ପ୍ରାଣର ଗୋଟାଏ ଭଲ ଜିନିଷ ଯାହାକୁ ଆମେ ପାନ ବୋଲିକିରି କହୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାମ୍ବୁଳ ମନସା ମୟା ବିରଚିତ ଭକ୍ତ୍ୟାଂ ପ୍ରଭୁ ଶିବକର ପାଦ ତଳେ ପଡ଼ିକିରି ଡାକିଲେ, କହିଲେ, କ୍ଷମା କର, କ୍ଷମା କର, ଯାହା ଭୁଲ ହେଇଛି କ୍ଷମା କର, ଆଉ ଇଏ ସର୍ବକ୍ଷମାର ଠାକୁର ଆଶୁତୋଷ ଭଗବାନ। ଯେତିକି ଶୀଘ୍ର ରାଗ ଯାଇଥିଲା ସେତିକି ଶୀଘ୍ର ରାଗ ପ୍ରଶମିତ ହେଲା, ଆଉ ସେଇ ପ୍ରଶମିତ ରାଗ ବଳରେ ଇଏ ଯଜ୍ଞକୁ ରକ୍ଷା କରିବା ନିମିତ୍ତ ସତୀ ହାତ ଯୋଡ଼ିଥିଲା ବେଳେ, ପ୍ରସୂତି ହାତ ଯୋଡ଼ିଥିଲା ବେଳେ ଦକ୍ଷଙ୍କର ମସ୍ତକରେ ଗୋଟେ ମସ୍ତକ ଲଗେଇ ଦିଆଗଲା, ଗୋଟେ ଛାଗଳ ମସ୍ତକ, ଛେଳି, ଛାଗଳ କହିଲେ ଛେଳି, ଛେଳିର ମସ୍ତକଟା ଏଇଥିପାଇଁ ଲଗେଇ ଦିଆଗଲା ନା, ଛାଗଳଟା ବୁଦ୍ଧିଶୂନ୍ୟ ଜୀବ, ନିଜର ବୁଦ୍ଧି ନଥାଇକିରି ଗୋଟେ କିଛି କରିପକେଇ ଥାଏ,
ବା କିଛି ଯାହା କିଛି ଦେଲେ ତାକୁ ଖାଦ୍ୟ ଅଖାଦ୍ୟ କିଛି ବିଚାର ନ କରି ଚୋବେଇ ପକାଏ। ତେଣୁ ସେଇଭଳି ଭାବରେ ସେଇ ସଙ୍କେତିକ ରୂପ ସ୍ୱରୂପରେ ଛାଗଳର ମସ୍ତକଟା ଲାଗିଲା। ଛାଗଳର ମସ୍ତକ ଲାଗିଯିବା ପରେ ଦକ୍ଷଙ୍କର ଜ୍ଞାନ ଉଦୟ ହେଲା। ଆଉ ସେତେବେଳେ ଦର୍ପ ନଥିଲା, ଦମ୍ଭ ନଥିଲା, ଅହଙ୍କାର ନଥିଲା, ଗର୍ବ ନଥିଲା। ଆଖିରୁ ଧାରଧାର ଲୋତକ ଗଡ଼େଇକରି ଦକ୍ଷ ଧ୍ୟାନ କରିକି ଡାକିଲେ, ପ୍ରଣମାମି ଦେବଙ୍ଗ ବରଦଙ୍ଗ ବରେଣ୍ୟ, ନମାମି ଦେବଂଚ ସଦା ସନାତନ, ପ୍ରଣମାମି ଦେବାଧି ମହେଶ୍ୱର ହରଂ, ପ୍ରଣମାମି ଶମ୍ଭୁ ଜଗଦେକ ଚକ୍ଷୁ, ପ୍ରଣମାମି ବିଶ୍ୱେଶ୍ୱର ବିଶ୍ୱରୂପଂ ସନାତନ ବ୍ରହ୍ମ ନିଜ ଆତ୍ମରୂପଂ, ନମାମି ସର୍ବଂ ନିଜ ଭାବ ସମ୍ୟଂ, ବରଂ ବରେଣ୍ୟଂ ବରଣାଂ ନତୋସ୍ମି। ଯେଉଁ ଆତ୍ମାରୂପୀ ଭଗବାନ ଶଙ୍କରଙ୍କୁ ସେଦିନ ହୁଏତ ଦକ୍ଷ ସଭା ଭିତରେ ଚିହ୍ନି ପାରିନଥିଲା, ସେଦିନ ସେଇ ଦକ୍ଷ ପ୍ରଣାମ କରିକିରି ଜଣେଇଲା, ହେ ଆତ୍ମରୂପ ସନାତନ, ତମ ଚରଣାର ବିନ୍ଦ ତଳେ ଶତକୋଟି ପ୍ରଣାମ, ମୁଁ ଚିହ୍ନିଲି ଚିହ୍ନିଲି ତମେ କିଏ ବୋଲି। ଆଉ ପ୍ରଭୁଙ୍କ ମନରେ ବିରହର ଦୁଃଖ ଥିଲା। ସେଇ ବିରହର ଦୁଃଖ ନେଇ ପ୍ରଭୁ ହୁଏତ ସେଇ ଯେଉଁ ଅର୍ଦ୍ଧଦଗ୍ଧ ଶରୀର ଥିଲା ସତୀଙ୍କର, ସେ ଅର୍ଦ୍ଧଦଗ୍ଧ ଶରୀରକୁ କାନ୍ଧରେ ପକାଇ ଯେଉଁ ନୃତ୍ୟ କରି କରି ଆସିଥିଲେ, ଯେଉଁ ନୃତ୍ୟରୁ ଆମେ ପାଇଥିଲେ ଶିବତତ୍ତ୍ୱ ଜାଲ, ସେଇ ସତୀଙ୍କର ଶରୀର ଯେଉଁ ଜାଗାରେ ଖଣ୍ଡେ ଖଣ୍ଡେ ହୋଇକରି ପଡ଼ିଲା ବିଷ୍ଣୁ ଚକ୍ରର ଛେଦନ ଦ୍ୱାରା, ସେ ଜାଗାଗୁଡ଼ିକ ସବୁ ଶକ୍ତିପୀଠ ରୂପରେ ବିରାଜିତ ହେଲା। ଶକ୍ତି ରୂପରେ ମା ସେଠି ସବୁ ଜାଗାରେ ପୂଜିତା ହେଲେ। ସପ୍ତସତୀ ଚଣ୍ଡୀର ପ୍ରମାଣ ସ୍ୱରୂପରେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ଇଏ ସମ୍ପୂର୍ଣ୍ଣ ଭାବାନ୍ତର ସେଇଠୁ ସୃଷ୍ଟି ହେଲା। ଶକ୍ତି ଆଉ ଶିବତତ୍ତ୍ୱର ସମିଶ୍ରଣ ଘଟିଲା। ଶକ୍ତି ଆଉ ଶିବତତ୍ତ୍ୱ ଭିତରେ ଆମେ ଭଗବାନ ଶଙ୍କରଙ୍କୁ ଆରାଧନା କଲୁ। ଆମ ସନାତନ ଧର୍ମର ଧର୍ମୀୟ ପରମ ଗୁରୁ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମ ଶଙ୍କର, ଶଙ୍କର ବନ୍ଦେ ଶଙ୍କରାଚାର୍ଯ୍ୟ ଆମର ଆଦିଗୁରୁ। ଏ ଶକ୍ତି ସନାତନ ଧର୍ମ ଭିତରେ ଶକ୍ତି ଆଉ ଶିବଙ୍କୁ ଆରାଧନା କରି ଶିବତତ୍ତ୍ୱର ଅୟମ ଆରମ୍ଭ କଲେ। ଆଉ ସେଇ ଶିବତତ୍ତ୍ୱର ଅୟମ ଆରମ୍ଭର ସ୍ୱରୂପରେ ଏଇ ଯେଉଁ ସତୀ ସେଦିନ ଯେତେବେଳେ ଯଜ୍ଞସ୍ଥଳ ପାଖରେ ବସି ନିଜର ମନର ମାନସିକତାକୁ ପରିପୂର୍ଣ୍ଣତା କରିବା ପାଇଁ ଭଗବାନ ନାରାୟଣଙ୍କ ପାଖରେ ଯେଉଁ ଜିଜ୍ଞାସା ରଖିଥିଲେ, ସେଇ ଜିଜ୍ଞାସାର ପରିପୂର୍ଣ୍ଣତାର ସ୍ୱରୂପରେ ଏ ସତୀଙ୍କର ପରଜନ୍ମ ଯାହା ଆସିଲା, ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ବିଶ୍ୱାସର ସହିତ ରାମକଥାକୁ ଶ୍ରବଣ କରୁଥିଲା ବେଳେ ଆମେ ଆପଣଙ୍କୁ ଜଣେଇବୁ ଏ ଶୁଦ୍ଧ ଚିନ୍ତନର ଦିବ୍ୟ ରାମକଥା। ତେବେ ସେଇ ଭାବର ଭାବଧାରା ଭିତରେ ସମୟର ଇଙ୍ଗିତରେ ଆଜିର ଏ କଥାକୁ ଏଇଠୁ ବିରାମ ଦେବାର ସମୟ। ନମସ୍କାର।